ପିଲାମାନେ ଗ୍ରନ୍ଥମାଳା କ୍ଲାସକୁ ସ୍ୱାଗତ। 49 ନମ୍ବର ଛଅରେ ଆଉ କେତୋଟି ଛଅ ମିଶିଲେ ଷାଠିଏ ହବ? ପିଲେ ଆମେ ପ୍ରଥମେ ଦେଖିବା ଷାଠିଏରେ କେଇଟା ଛଅ ଅଛି। ତାହେଲେ ଛଅ ଦଶା ଷାଠିଏ, ତାକୁ ଷାଠିଏକୁ ଛଅରେ ଭରିଦେଲେ ଦଶ ବାହାରୁଛି। ଛଅ ଦଶା ଷାଠିଏ, ଦଶଟା ଛଅ ହେଲେ ଷାଠିଏ ହେବ। ତାହେଲେ ଛଅରେ ଆଉ କେତେଟା ଛଅ? ତାମାନେ ଗୋଟେ ଛଅ ଜଣା ଅଛି। ତାହେଲେ ଟୋଟାଲ ଦଶଟା ହେଲେ ଷାଠିଏ ହବ। ଦଶଟା ଛଅରେ ଷାଠିଏ, ଗୋଟାଏ ଛଅ ଜଣା ଅଛି, ତା ମାନେ ଦଶ ଫେଡ଼ାଣ ଏକ ସମାନେ ନଅଟି ଛଅ। ଅତେ ଗୋଟାଏ ଛଅରେ ଆଉ ନଅଟା ଛଅ ମିଶିଲେ ଷାଠିଏ ହବ। ପଚାଶ ନମ୍ବର, ଚାଳିଶରୁ ଶୂନ ଲିଭେଇ ଦେଲେ କେତେ ହବ? ନା ଚାରି ହବ। ତାହେଲେ କେତେ କମିଗଲା? ପୂର୍ବରୁ ଥିଲା ଚାଳିଶ, ତାପରେ ପ୍ରଶ୍ନ ଆସିଛି ଚାଳିଶରୁ ଡାହାଣ ପଟୁ ଶୂନ ଲିଭେଇ ଦିଅ, ଯେତିକି ହବ ସେ ପୂର୍ବଠାରୁ କେତେ କମିଯିବ। ତାହେଲେ ମୂଲ୍ୟ କମିବ, ଚାଳିଶରେ ଚାରିର ମୂଲ୍ୟ ଆଗରୁ ଥିଲା ଚାରି ଦଶ ବା ଚାଳିଶରେ ଚାରିର ମୂଲ୍ୟ ଥିଲା ଦଶ ହବରେ, ଚାରି ଦଶ ବା ଚାଳିଶ। ଯେତେବେଳେ ଶୂନ ଲିଭେଇ ଦେଲେ ଖାଲି ଚାରି ଏକ ଘରୁ ପଳେଇ ଆସିଲା, ଚାରି ଏକ ବା ଚାରି, ତାହେଲେ କମିବ ଚାଳିଶ ଫେଡ଼ାଣ ଚାରିଶହ ମାନେ ଛତିଶ। ମତେ ଚାଳିଶରୁ ଶୂନ ଲିଭେଇ ଦେଲେ ଚାରିର ମୂଲ୍ୟ ପୂର୍ବ ସଂଖ୍ୟା ଠାରୁ ଛତିଶ କମିଯିବ। ଏକାବନ ନମ୍ବର, ଏଠି ଅଛି ବିଶ୍ଲେଷଣରେ ପିଲେମାନେ ଅଠରର ବିଶ୍ଲେଷଣ, ବିଶ୍ଲେଷଣ ନୁହଁ ତ ଗୁଣିଲେ, ଗୁଣନ ମାନେ ଆମେ କାହାକୁ କାହାକୁ ଗୁଣିଲେ ଅଠର ପାଇବା। ତାହେଲେ ଅଠର କେ ଅଠର, ନଅ ଦୁନେ ଅଠର, ଛଅ ତିରି ଅଠର, ତାମାନେ କାହାକୁ କାହାକୁ ଗୁଣିଲେ ଏହି ସଂଖ୍ୟା ପାଇବ। ଅଠର କେମିତି ପାଇବା? ନା ଏକ ପଣିକିଆରେ ଅଛି, ଦୁଇ ପଣିକିଆରେ ଅଛି, ତିନି ପଣିକିଆରେ ଅଛି, ଛଅ ପଣିକିଆରେ ଅଛି, ନଅ ପଣିକିଆରେ ଅଛି। ତାହେଲେ ଅଠରର ଗୁଣନିୟକ ଆସିଯିବ, ମାନେ ତାର ସବୁ ଗୁଣନିୟକ ମାନେ ସେ ତା ଦେହରେ ବିଭାଜ୍ୟ, ଏକ ଦୁଇ ତିନି ଛଅ ନଅ ଅଠର। ତାହେଲେ ଚବିଶର ସେମିତି, ଏକକୁ ଚବିଶରେ ଗୁଣିଲେ ଚବିଶ, ଦୁଇକୁ ବାରରେ ଗୁଣିଲେ ଚବିଶ, ତିନିକୁ ଆଠରେ ଗୁଣିଲେ ଚବିଶ, ଚାରିକୁ ଛଅରେ ଗୁଣିଲେ ଚବିଶ। ତାହେଲେ ତାର ଗୁଣନି କିଏ ସବୁ? ଏକ ଦୁଇ ତିନି ଚାରି ଛଅ ଆଠ ବାର ଚବିଶ, ଆର ଏତେ ଗୁଡ଼ିଏ ଅଛି, ଆଠଟା ଗୁଣନିୟକ, ଆଠଟା ସଂଖ୍ୟା ଦ୍ୱାରା ଏ ବିଭାଜ୍ୟ। ଗ ନମ୍ବର ବା ପିଲାମାନେ କୋଡ଼ିଏ ନ କୋଡ଼ିଏର ଗୁଣନିୟକ ବାହାର କରିବା, କୋଡ଼ିଏ କେଉଁ କେଉଁ ପଣିକିଆରେ ଅଛି, ଏକକ ପଣିକିଆରେ ଅଛି, ଏ ଦୁଇରେ ହବ, ତିନି ତିନିରେ ହବନି, ଚାରିରେ ହବ, ଚାରି ପଞ୍ଚା କୋଡ଼ିଏ। ଦେଖ ପିଲେ, ତାହେଲେ ଏକ ଦୁଇ ଚାରି ପାଞ୍ଚ ଦଶ କୋଡ଼ିଏ, ସେମିତି ପନ୍ଦରର ଏକ ପନ୍ଦର କେ ପନ୍ଦର, ତିନି ପଞ୍ଚା ପନ୍ଦର, ତାହେଲେ ଏକ ତିନି ପାଞ୍ଚ ପନ୍ଦର, ଆଉ କିଛି ନାହିଁ ପିଲାମାନେ। ତମେ ଦେଖିଲ ବାଉନ ନମ୍ବର ସେମିତି ଏକା ଟାଇପ୍ର, ଦଶର ଦଶ କେ ଦଶ, ବାଉନ ଦଶ, ତାହେଲେ ଏକ ଦୁଇ ପାଞ୍ଚ ଦଶ ହେଉଛି ଦଶର ଗୁଣନିୟ, ଚଉଦ ଚଉଦ କେ ଚଉଦ, ସାତୁଣେ ଚଉଦ, ତାହେଲେ ଏକ ଦୁଇ ସାତ ଚଉଦ, ଏକୋଇଶ କେଉଁ କେଉଁ କଣିକିଆରେ ଅଛି, ଏକୋଇଶ କି ଏକୋଇଶ, ତିନିଶହ ତ ଏକୋଇଶ, ଏକ ତିନି ସାତ ଏକୋଇଶ, ଅଠେଇଶ ଅଠେଇଶ କି ଅଠେଇଶ, ଚଉଦ ଦିନ ଅଠେଇଶ, ସାତ ଚଉ ଅଠେଇଶ, ସାତ ଏକ ଦୁଇ ଚାରି ସାତ ଚଉଦ ଅଠେଇଶ, ଏତେ ସବୁ ଆର ଛଅଟା ଗୁଣନିୟକ ଅଛି ପିଲାମାନେ। ଆମେ ଏକା ବାଉନ ନମ୍ବର ପର୍ଯ୍ୟନ୍ତ ଗଣିତ ମାଳା ଆମେ ଶେଷ କରିଦେଲେ, ଆକୁ ଭଲ ରୂପେ ଆଉ ଥରେ ବୁଝିବା, ବହି ଦେହରୁ ବାହାର କରି ଆଉ ଥରେ ବୁଝିବା, ବାରମ୍ବାର ପ୍ରାକ୍ଟିସ୍ କରିବା।